ଟ୍ରାକ୍ରୁ ଖସିଲା ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍। ଓଡ଼ିଶା ସୀମାନ୍ତ ଛତିଶଗଡ଼ର ରାଜଖରସୁଆଁରେ ଲାଇନଚ୍ୟୁତ ହୋଇଛି ଟ୍ରେନ୍। ଚକ୍ରଧରପୁର ଡିଭିଜନର ରାଜଖରସୁଆଁ ଓବାର ବାମ୍ବେ ମଝିରେ ଭୋର 3ଟାରୁ 4ଟା ଭିତରେ ଲାଇନଚ୍ୟୁତ ହୋଇଥିବା ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍। ବର୍ତ୍ତମାନ ସୁଦ୍ଧା ଛଅ ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ରେଳୱେ ମେଡିକାଲ ଟିମ୍ ସେମାନଙ୍କୁ ଚିକିତ୍ସା କରିଥିଲେ। ଅନ୍ୟ ଜଣେ ଆହତଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଏଥିରେ କାହାର ମୃତ୍ୟୁ ହୋଇନଥିବା ଚକ୍ରଧରପୁର ଡିଭିଜନ ଲୋକ ସମ୍ପର୍କୀୟ ଅଧିକାରୀ ସୂଚନା ଦେଇଛନ୍ତି। ଯାତ୍ରୀଙ୍କ ପାଇଁ ଚକ୍ରଧରପୁର ଷ୍ଟେସନରୁ ଅତିରିକ୍ତ ଟ୍ରେନ୍ ବ୍ୟବସ୍ଥା କରାଯାଉଛି। ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ପାଖାପାଖି 10ରୁ 12ଟି ବଗି ଟ୍ରାକ୍ରୁ ତଳେ ଖସିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଚକ୍ରଧରପୁର ଡିଭିଜନ ଏଡିଆର୍ଏମ୍ ଓ ବରିଷ୍ଠ ରେଳୱେ ଅଧିକାରୀ ପହଞ୍ଚିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବା ପରେ ରେଳୱେ ପକ୍ଷରୁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ରାଉରକେଲା, ଝାରସୁଗୁଡ଼ା, ଚକ୍ରଧରପୁର, ଟାଟା ନଗର ପାଇଁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି।